ସାଙ୍ଗମାନେ ଆଉ ଗୋଟେ ଫ୍ରେଶ୍ ବାଲା ପ୍ଲେଟ୍କୁ ଆପଣଙ୍କୁ ୱେଲକମ୍। କାଲି ତ ଇଟିଲି କରିଥିଲି ଦେଖିଥିଲେ, ଆଉ ବି ଆଣଥିଲା ଫ୍ରିଜ୍ରେ ରଖିଦେଇଥିଲି। ଆଉ ଇଟିଲି ବି ବନେଇ ଦେଇଛି, ସକାଳୁ ସକାଳୁ ବନେଇ ଦେଇଛି। ଚଟଣି ପାଇଁ ବି ଇଏ କରିଦେଇଛି। ଥଣ୍ଡା ହେଲା ପରେ ବାହାର କରିଦେବି। ଚଟଣି ପାଇଁ ବି ରେଡ଼ି କରିଦେଇଛି, ଟମାଟୋ ଚଟଣି ରେଡ଼ି କରିଦେଇଛି। ଚଟଣି କରି ଇଟିଲି ଆପଣ ଖାଇଦେବେ, ତାପରେ ଯାହା ଦେଖିବା ଆଗକୁ ଆଉ ତ ବୁଧବାର ଅଛି, ବୁଧବାର ଦେଖିବା କ'ଣ ହେବ। ଆଉ ଇଟିଲି ବାହାର କରିସାରେ କ'ଣ ଶୋଉନୁ ନାଇଁ। ଇଟିଲି ଚଟଣି ଖାଇଲେଣି। କ'ଣ ହେଇଛି? ରାଗ ହେଇଛି, ରାଗ ହେଇଛି। ମୁଁ ତ ଲଙ୍କା ବାହାର କରିଦେଲି, ଜମା ନାହିଁ। ଖା, ଟିକେ ଟିକେ ଲଗେଇ ଖା। ଟେଷ୍ଟି କ'ଣ ହେଇଛି ଦେଖିଆ, ଟେଷ୍ଟି। ହଁ, ତାକୁ ଲାଗୁଥିବ ରାଗ। ସେ ଛୋଟ ପିଲାଟା ରାଗ ଲାଗେ। କାମ ସରିଗଲା, ଏବେ ଠାକୁର ପୂଜା କରିବା। ଠାକୁର ପୂଜା ଲାଇଟ୍ ଦେଇଦେବା। ସରିଗଲା, ଏଠି ପୂଜା ସବୁ ସରିଯାଇଛି। ପୂଜା ସବୁ ସରିଗଲା, ଚାଲନ୍ତୁ ମୁଁ ଖାଇବି। ସେଟା ଆମ ବାପା ପୁଅ ଖାଇସାରିଲେଣି, ମୁଁ ଖାଇବି। ଖାଇ ସବୁ କ'ଣ କେମିତି ପକେଇ ସବୁ ଯାଇଛନ୍ତି। ହଉ, ଖାଇସାରେ ଇଟିଲି ଚଟଣି ଖାଇଦେବା। ଆଉ ଖାଇସାରେ କ'ଣ ରୋଷେଇ ହେବ ଦେଖିବା। କିଛି କହିବା ଦରକାର ନା। ପଡ଼ିଗଲା ପୋଦିନା ପତ୍ର ପଇଲା। ଆଡ କରିବା ଧଣିଆ ପତ୍ର। ଚିକେନ ମସଲା ପକା ହେଲା, ତାପରେ ପକା ହବ ମିଟ୍ ମସଲା। ଚିକେନ ମସଲା ନା ମିଟ୍ ମସଲା? ମିଟ୍ ମସଲା ବା, ଗରମ ମସଲା। ଗରମ ମସଲା ତାପରେ ଥଣ୍ଡା ମସଲା, ତାପରେ ନେରା ମସଲା, ହଳଦୀ ପାଉଡର, ହଳଦୀ ପାଉଡର, ତାପରେ ଲୁଣ ପକା ହେଲା, ତାପରେ ଲୁଣ ପକା ହେଲା, ଆଉ ତାପରେ ପିଚି ପାଉଡର, ମିର୍ଚି ପାଉଡର, ମିର୍ଚି ପାଉଡର, ମିର୍ଚି ପାଉଡର ହେଇଗଲା। ତାପରେ କଲିଫ୍ଲାୱାର ପକା ହେଲା, ମୁଁ ବି ଅଳ୍ପ। ମୁସୁନ ପକା ହେଲା, ତାପରେ ମୁସୁନ କର୍ନଫ୍ଲାୱାର ପକା ହେଲା, ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଏବେ ବଗୁଡ଼ି ଖୋଲିବ। ତାପରେ ଗୋଳେଇକି ତରକାରୀ
ତାପରେ ଗଳା ହେଲା ଦେখ ତାପରେ ଗଳା ହେଲା ତାପରେ ଆମର ଖିଆ ହବ। ମାନେ ଖିଆପିଆ ସବୁ କାମ ସରିଗଲା ସକାଳେ ସବୁ କଟାକଟି ରେଡ଼ି କରିଦେଇଛି। ହେଇ ଏଠି ମସଲା ବିରିୟାନୀ ପାଇଁ ମସଲା, ଏଠି ଅଦା ରସୁଣ ପେଷ୍ଟ, ଏଠି ପିଆଜ କାଟି ଦେଇଛି, ପିଆଜ ଟମାଟୋ ଧନିଆ ପତ୍ର ପୋଦିନା ପତ୍ର, ଇଏ ଚିକେନ୍ ପାଇଁ ଆଳୁ, ଆଉ ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ରଖିଦେଇଛି। ବିରିୟାନୀ ଚାଉଳ ବି ହେଇ ସବୁ ରେଡ଼ି କରିଦେଇଛି। ଆରମ୍ଭ କରିବା। ଚିକେନ ବିରିୟାନୀ ପକୋଡ଼ା କରିବୁ? କରିବି ଯା। ହଁ କରିବି। ହଉ ଦେଖଉଛି କେମିତି କ'ଣ। ଘିଅ ଚାମଚ ଫାଷ୍ଟ ଘିଅ ଚାମଚ ପକେଇଦେବା। ଅଳ୍ପ ଘିଅ ପକେଇଦେବା ପ୍ରଥମ। ତେଲ ବି ପକେଇବା, ଘିଅ ଅଳ୍ପ ପକେଇଦେବା ଆଉ ବାସ୍ନା ହେବ ଆଉ ଲାଷ୍ଟକୁ ସବୁ ଘିଅ ପକେଇବା। ଗୋଟା ମସଲା ତ ରଖିଲେ ଗୋଟା ମସଲା ପକେଇଦେବା। କାଜୁ ପକେଇଦେବା ତା ଦେହରେ। ଯା କାନ୍ଦିଲା କ'ଣ ନବ। ତା ଦେହରେ କାଜୁ ବି ପକେଇଦେବା। ଟିକେ କଲର୍ ଆସିଲେ ତାପରେ ପିଆଜ କଟା ପକେଇବା। ସାରୁ ରଖିଦେବା। ପିଆଜ ପକେଇଦେବା। ଟମାଟୋ ପକେଇଦେବା। କ'ଣ ସେ ଟମାଟୋ ପକେଇଦେବା। ଅଦା ରସୁଣ ଛେଚା ଟିକେ ପକେଇବା। ଅଦା ରସୁଣ ଛେଚା ଟିକେ ମସଲା ସବୁ ମିଶେଇକି ପକେଇଦେବା। ସବୁ ଲାଗେ ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର ପୋଦିନା ପତ୍ର ତ ବିରିୟାନୀ ମେନ୍। ପୋଦିନା ପତ୍ର ନା କହିଲେ ସରିଲା। ବିରିୟାନୀ ମସଲା ଟିକେ ମସଲା ପକେଇଦେବା। ଚାଉଳ ଧୋଇକି ରଖି ପାଣି ପୁରେଇ ରଖିଥିଲି 10 ମିନିଟ୍ ହେଲାଣି। ଚାଉଳ ପକେଇଦେବା। ଭଲସେ ମିକ୍ସ କରିଦେବା ତା ଦେହରେ। ହେଇଗଲା। ଏବେ ପାଣି ଦେଇଦେବା। ଯେତିକି ଚାଉଳ ତା 2 ଡବଲ ପାଣି ଦେଇଦେବା। ହେଲା
କ'ଣ କ'ଣ ହେଲା? ଲୁଣ ପକେଇ ବିରିୟାନୀ ଏଇ ଲୁଣଟା ଟେଷ୍ଟ ନୁହଁ? ଉପୁନ ହଁ ଏଇ ଲୁଣଟା ଏଇଠି ଆନ୍ଧ୍ରରେ ଆମର କୁକୁଡ଼ା ଲୁଣ ହଁ ଓଡ଼ିଶାରେ ମିଳୁଥିବ କ'ଣ କରୁଥିବ ଜାଣିନି। ଏତିକି ପକେଇଲେ ହବ ନା? ହାଁ ନା ଆଉ ପକେଇବି? ଆଉ ପକେଇବି କି? ଆଉ ଟିକେ ପକା ହଁ ପକେଇବି ଲୁଣି ହେଇଯିବ କି? ନା ହେଇଗଲା ତା ଢାଙ୍କି ଦେବା ଏବେ। ହେଇଗଲା ଆମେ ଦେଖିବା ଏବେ ଆମର ବିରିୟାନୀ କେତେଟା ଗଲା। ହେଇ ଆସିଲାଣି ଏବେ ପକେଇଦେବା। ଟିକେ କଲର୍ କରିକି ରଖିଛି କଲର୍ ଟିକେ ଦେଇଦେବା। କଲର୍ ଟିକେ ଘିଅ ଦେଇଦେବା। ଘିଅ ଟିକେ ପକେଇଦେବା। ଘିଅ ଅଳ୍ପ ପକେଇଥିଲି ଆଉ ଅଳ୍ପ ପକେଇଦେଲି ଆଉ। ତାପରେ ବିରିୟାନୀ ମସଲା ପକେଇଦେବା। ଏମିତି ସରିଯାଇଛି ଆଉ ଟିକେ ନୂଆ କରିଦେବା। ये कौन व्हाइट कलर? ये बिरयानी मसला कौन व्हाइट कलर? से जा हो पकेदवा। ये छोट बाहर ना होला। गरम मसला पकेदवा टिके तापरे धनिया पत्र अल्प तापरे पुदीना पत्र अल्प एबे घोड़े आ 5 मिनिट पे घोड़े आ 5 मिनिट तापर देखिया बिरयानी साउंड पानी आउ नाही हे गला बिरयानी हे गला देखंतु पूरा रेडी। एबे फुल घोड़ा थाउ आउ घोड़ा करा हबो ना हे गला रेडी। एबे चिकन पकोड़ा करिया तरकारी करिया पाची गला एबे पकोड़ा पके दवा चिकन पकोड़ा। मो चिकन पकोड़ा रेडी हो गला बाहर कर दवा। रेडी होगा चिकन पकोड़ा सारिकी अधे चिकन पकोड़ा खाई सारे आउ एति जमा अच्छी बिरयानी खिया हम ये तरकारी पियाज पियाज यहाँ काटुची तरकारी तरकारी तो जमी हुए सेमती अदे रस जा चिकेन तक किए भी जानी ना समस्ते जानी एक कषार देखो पूरा रेडी चिकेन तरकारी आमर बिरयानी रेडी केते कलर सुंदर देखा बड़ा देखा ना मो बाड़ी बिरयानी बड़ा हो गला एठी चिकेन तरकारी बाड़िया
ଏଠି ବଡ଼ା ବଡ଼ି ହେଇଗଲା ଏବେ ଚିକେନ ତରକାରୀ ହେଇଛି, ଟମାଟର ଚଟଣି, ଚିକେନ ପକୁଡ଼ି ଆଉ ଦହି ପିଆଜ ଚଟଣି। ଦେଖ ଟେଷ୍ଟ କ'ଣ? ସୁପର। ଖାଇଦିଅ, ଖାଇଯାଅ ସବୁ। ଟେଷ୍ଟି ଲାଗୁଛି। ମୁଁ ତାଙ୍କ ଥାଳିରେ ନେଇ ଆସିଲି, ଖାଇଦେବା ପତ୍ରରେ, ଆଉ କାହିଁ ଥାଳି ଫାଳି କରିବା। पूरा टेस्ट टेस्टी पूरा। चटन सागु जो चिकेन पकोड़ा अंधार हो पूरा टेस्टी। खियापिया सारी कम सारी पलैलु आम 4टा बाजिला जाए पलैलु टे पार्क पुअर छुट्टी अच्छी तले भी सार छुट्टी अच्छी पलैलु टे पार्क पुओ कहला बुलाइए यहाँ है झूला पोल बाप पुओ की झुलुंट पुओ को डर लगुच धरी झूला पोल झूला पोल पार हेले पार्क अच्छी बहुत बढ़िया जगह देखिए बुली बाली आसिलु सब तो भिडियो सब पके हम पेची पूरा खुशी एठी पूरा तार देखिकी पूरा खुशी बहुत मस्त जगह है बुलाबुली टे एमती करिकी पलि आसलु पुओ खेलुची राति भी हो गलानी 7:30 हो गलानी। आम सब पार्क सब बुलाबुली सरीगला पलि आसिले आसिक से दिनर सब थिला सबू अच्छी कौटा ये ना सबू अच्छी से खाईदेव। ये रही वीडियो भल लगे लाइक शेयर सब्सक्राइब करेंगे। जय जगन्नाथ गुड नाइट। ये चिकेन तरकारी भी गरम कर बाय गुड नाइट।